ପାଇଁ ବଧୁହେବେ ରାକ୍ଷୀ ସାୱନ୍ତ, ବିବାହ କରିବେ ପ୍ରଯୋଜକଙ୍କ ରୋଷିଆକୁ। ରାକ୍ଷୀ ସାୱନ୍ତ ଆଜିକାଲି ଲାଇମ୍ ଲାଇଟ୍ ଠାରୁ ଦୂରରେ ରହିଥିଲେ ମଧ୍ୟ ଦର୍ଶକଙ୍କ ମନରେ ସବୁବେଳେ ରହିଛନ୍ତି। ତାଙ୍କର ପୂର୍ବତନ ସ୍ୱାମୀ ଆଦିଲ ଖାନ ଦୁରାନୀଙ୍କ ବିବାହ ପରେ ରାକ୍ଷୀ ଦୁବାଇରେ ସେଟେଲ ହୋଇଯାଇଛନ୍ତି। ଏଠାରେ ରାକ୍ଷୀ କୋଟି କୋଟି ଟଙ୍କାର ଲକ୍ଜୁରିୟସ୍ ଘର କିଣିଛନ୍ତି ଏବଂ ନିଜର ଗୋଟିଏ ଡ୍ୟାନ୍ସ ଏକାଡେମୀ ମଧ୍ୟ ରହିଛି। ବର୍ତ୍ତମାନ ଡ୍ରାମା କୁଇନ୍ ରାକ୍ଷୀ ଶାନ୍ତିରେ ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି। ନିକଟରେ ଦୁବାଇରେ ରାକ୍ଷୀଙ୍କ ସହିତ ବଲିଉଡ୍ର ଜଣାଶୁଣା ଫିଲ୍ମ ମେକର ଫରାହ ଖାନ୍ଙ୍କ ସାକ୍ଷାତ ହୋଇଥିଲା ଏବଂ ରାକ୍ଷୀଙ୍କ ଘରକୁ ଯାଇ ସେଠାରେ ଗୋଟିଏ ଫୁଡ୍ ବ୍ଲଗ୍ କରିଥିଲେ। ରାକ୍ଷୀ ଫରାହଙ୍କ ଅତିଥି ସତ୍କାର ପାଇଁ ମା କି ଦାଲ ଓ ବାପ କି ଚାୱଲ ଅର୍ଥାତ୍ ଭାତ ପ୍ରସ୍ତୁତ କରିଥିଲେ। ଏସବୁ ବ୍ୟଞ୍ଜନର ନାମ ଶୁଣି ଫରାହା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡ୍ରାମା କୁଇନ୍ ଫରାହାଙ୍କ ନିକଟରେ ନିଜର ଦୁବାଇ ଲାଇଫ୍ଷ୍ଟାଇଲ୍ ବିଷୟରେ ବର୍ଣ୍ଣନା କରିଥିଲେ। ରାକ୍ଷୀ ଫରାହାଙ୍କୁ ବିଭିନ୍ନ ମଜାଳିଆ କଥା କହି ଖୁବ୍ ହସାଇଥିଲେ। ଏହି ସମୟରେ ଫରାହାଙ୍କର ତାଙ୍କ ରଷିଆ ଦିଲୀପ କଥା ମନେ ପକାଇଥିଲେ। ଏହାପରେ ଫରାହା ମଜାକିଆ ଢଙ୍ଗରେ କହିଥିଲେ ସେ ରାକ୍ଷୀଙ୍କ ବିବାହ ନିଜ ରଷିଆ ଦିଲୀପ ସହିତ କରାଇଦେବେ। ଏହାକୁ ଶୁଣି ରାକ୍ଷୀ କହିଥିଲେ ନା ବିଲକୁଲ ବି ନୁହେଁ। ରାକ୍ଷୀଙ୍କର ଦୁଇଥର ବିବାହ ହୋଇସାରିଛି। ତାଙ୍କର ପ୍ରଥମ ବିବାହ ରିତେଶଙ୍କ ସହିତ ହୋଇଥିଲା। ଏହାପରେ ସେ ବିଜନେସ୍ମ୍ୟାନ୍ ଆଦିଲ ଖାନ୍ଙ୍କୁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।